ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଗୋଟେ ଏମିତି ରିପୋର୍ଟ ପ୍ରକାଶ ପାଇଛି ଯେଉଁଟାକି ଆମେ କହିପାରିବା ଭାରତର ସ୍ଥାନ ଏକ ନମ୍ବରରେ ଅଛି। କେଉଁଥିପାଇଁ ନା ଅପରିଷ୍କାର କ୍ଷେତ୍ରରେ, ପଜିଟିଭ୍ କଥା ନୁହେଁ ନେଗେଟିଭ୍ କ୍ଷେତ୍ରରେ। ଯଦି ଆମେ ଭାରତକୁ ବିଶ୍ୱସ୍ତରରେ ଦେଖିବା, ଆମର ପ୍ରଧାନମନ୍ତ୍ରୀ ହୋଇଯାଆନ୍ତୁ କିମ୍ବା ଯେକୌଣସି ବିଦେଶ ମନ୍ତ୍ରୀ ହୋଇଯାଆନ୍ତୁ, ସିଏ ଭାରତକୁ ଆକ୍ଚୁଆଲି ଉପରେ ରଖିବା ପାଇଁ ବହୁତ ଛୋଟ ଛୋଟ ଜିନିଷ ପାଇଁ ଆକ୍ଚୁଆଲି ବହୁତ ବଡ଼ ବଡ଼ ପଦକ୍ଷେପ ନେଇଥାନ୍ତି, କାମ କରିଥାନ୍ତି। ବଟ୍ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଗ୍ଲୋବାଲ୍ ରିପୋର୍ଟ ପ୍ରକାଶ ପାଇଛି କି ଭାରତ ହେଉଛି ବିଶ୍ୱର ଏକ ନମ୍ବର ଅପରିଷ୍କାର ଦେଶ, ଆକ୍ଚୁଆଲି କେଉଁ କେଉଁ ପାରାମିଟରକୁ ଏଠି ଧ୍ୟାନ ଦିଆଯାଇଛି, କେଉଁ ବିଶ୍ୱ ସଂସ୍ଥା ଆକ୍ଚୁଆଲି ବର୍ତ୍ତମାନ ଷ୍ଟେଜ୍ରେ ଏ ରିପୋର୍ଟ ବାହାର କରିଛି, କିମ୍ବା ଏକଥା ଯଦି ଆମେ କହିବା ଚାଇନା ଆମେରିକା ଏତେ ପଲ୍ୟୁଟେଡ୍ ଦେଶ ହୋଇଥିଲେ ମଧ୍ୟ ତାଙ୍କ ସ୍ଥାନ କାହିଁକି ଆକ୍ଚୁଆଲି ଉପରେ ରହିଲାନି, ଭାରତର କେଉଁ କେଉଁ ଆକ୍ଚୁଆଲି ଆମେ କହିପାରିବା ଜାଗା ନମ୍ବର ୱାନ୍ରେ ଅଛି କିମ୍ବା ନମ୍ବର ଟୁରେ ଅଛି, ଡିଟେଲ୍ସ ମୁଁ ଭିଡ଼ିଓରେ କଥା ହେବି। କଥା ଉଠୁଛି, ଯଦି ଆମେ କିଛି ଦିନ ପୂର୍ବ ରିପୋର୍ଟ କଥା ଆନାଲିସିସ୍ କରିବା, ଚାଇନାର ଯେଉଁ ପ୍ରକାର କଳକାରଖାନା ଅଛି କିମ୍ବା ବିଭିନ୍ନ ପ୍ରକାର କୋଇଲା ଖଣି ହୋଇଗଲା, ଇଲେକ୍ଟ୍ରିସିଟି ମାନୁଫ୍ୟାକ୍ଚରିଂ ୟୁନିଟ୍ ହୋଇଗଲା, କିମ୍ବା ଆମେରିକା କଥା ହୋଇଗଲା, ତ ପୁରା ବିଶ୍ୱକୁ ଜଣା ଅଛି କି ଆମେରିକା ଆକ୍ଚୁଆଲି ଏକ ନମ୍ବର ଆମେ କହିପାରିବା ପଲ୍ୟୁସନ୍ରେ, ଚାଇନା ଦୁଇ ନମ୍ବରରେ ଅଛି। ଯଦି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହାହେବ, ଅଭିୟସ୍ଲି ଟ୍ରମ୍ପ ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରିମେଣ୍ଟ ସାଇନ୍ କରିବାକୁ ମନା କରିଦେଇଥିଲେ। ସେ କହିଥିଲେ କ'ଣ, ଏଇ କାର୍ବନ୍ ଡାଇଅକ୍ସାଇଡ୍ କିମ୍ବା ଏୟାର୍ କ୍ୱାଲିଟି କିଛି ସେମିତି କାମ କରେ ନାହିଁ, ତେଣୁ ଯିଏ ଯେତେ ଆକ୍ଚୁଆଲି ଏକ୍ସପ୍ଲୋଇଟେସନ୍ କରିବା କଥା ଯେଉଁ କୋଇଲା ଖଣିକି କରୁ କିମ୍ବା ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରୁ, ସେଥିରେ କୌଣସି କିଛି ଅସୁବିଧା ନାହିଁ। ଜେନେରାଲି ପଲ୍ୟୁସନ୍ ଯେଉଁ ହେଉଛି ସେ ଏତେଟା ମ୍ୟାଟର କରେନି ପୁରା ବିଶ୍ୱ ପାଇଁ କିମ୍ବା କୌଣସି ଦେଶ ପାଇଁ, ତେଣୁ ତାକେ ନେଇକି ଯଦି ଆମେ ବର୍ତ୍ତମାନ ଷ୍ଟେଜ୍ରେ କଥା ହେବା, ସ୍ୱିସ୍ ଗ୍ଲୋବାଲ୍ ଏୟାର୍ କ୍ୱାଲିଟି ଇଣ୍ଡେକ୍ସ ଯେଉଁଟାକି ବିଶ୍ୱରେ ଏକ ନମ୍ବର ଏୟାର୍ କ୍ୱାଲିଟି ଇଣ୍ଡେକ୍ସକୁ ଆମେ କହିପାରିବା ସୂଚନା ଦିଏ, ସିଏ ବର୍ତ୍ତମାନ ଏଇ ରିପୋର୍ଟ ବାହାର କରିଛି କି ଭାରତର ଗୁଡ଼ାଏ ଦେଶ ଗୁଡ଼ାଏ ସିଟି ଅଛି ଆମେ କହିପାରିବା ପୁରା ବିଶ୍ୱରେ ଯେଉଁ ଆକ୍ଚୁଆଲି ଆମେ 106 ଦେଶକୁ ଏଇ ଆନାଲିସିସ୍ କରାଯାଇଥିଲା ଏଥିରେ, ତ ସେଥିରେ ଟପ୍ 30 ଭିତରେ ଯେଉଁ ଅଛି ଭାରତର, କେବଳ ଭାରତର 22 ସିଟି ଆକ୍ଚୁଆଲି ଟପ୍ 30 ଭିତରେ ରଖାହେଇଛି, ବହୁତ ବଡ଼ କଥା। ଯଦି ଆମେ ତା ଭିତରୁ ଦିଲ୍ଲୀ କଥା କହିବା, ଦିଲ୍ଲୀ ହେଉଛି ଏକ ନମ୍ବର କ୍ୟାପିଟାଲ କିମ୍ବା ବିଶ୍ୱରେ ଗୋଟିଏ ରାଜଧାନୀ ଯିଏକି ସବୁଠାରୁ ବିଶ୍ୱରେ ଏକ ନମ୍ବର ପଲ୍ୟୁଟେଡ୍ ସିଟି, ବହୁତ ବଡ଼ କଥା। କାରଣ ଆମେ ବିଭିନ୍ନ ପ୍ରକାର ଗେମ୍ ଯେତେବେଳେ ହେଉ କିମ୍ବା ଭାରତର ରାଜଧାନୀ ହେଉ କିମ୍ବା ପାର୍ଲାମେଣ୍ଟ ହେଉ, ଆମେ ଯେକୌଣସି ଦେଶର ମୁଖ୍ୟଙ୍କୁ ଅତିଥିଙ୍କୁ ଆମେ ନିମନ୍ତ୍ରଣ କରୁ, ଅଭିୟସ୍ଲି ଦିଲ୍ଲୀ ସେ ଆସନ୍ତି। ଯେତେବେଳେ ଦିଲ୍ଲୀ ଏଇଭଳିଆ ରିପୋର୍ଟ ପବ୍ଲିଶ କରୁଛି ପୁରା ବିଶ୍ୱ ସାମ୍ନାରେ, ଦିଲ୍ଲୀର ଆକ୍ଚୁଆଲି ଏୟାର୍ କ୍ୱାଲିଟି ସବୁଠୁ ଖରାପ ରହୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ଗୋଟେ ନେଗେଟିଭ୍ ସେନ୍ସ ଯାଉଛି ପୁରା ବିଶ୍ୱ ସାମ୍ନାରେ କି ଭାରତ ବର୍ତ୍ତମାନ ଷ୍ଟେଜ୍ରେ ବହୁତ ପଲ୍ୟୁସନ୍ରେ ଅଛି କିମ୍ବା ବହୁତ ଖରାପ ସିଚୁଏସନ୍ରେ ଅଛି ଆମେ କହିପାରିବା। ତେଣୁ ଯଦି ଆମେ ଚାଇନା କଥା କହିବା, ନିଶ୍ଚିତ ଭାବରେ ଯଦି ଟପ୍ 30 ଭିତରେ କୌଣସି ସିଟି ଥାଏ ତାହେଲେ ଚାଇନା ଅଛି। ଚାଇନାର ଜିନ୍ଜିଆଙ୍ଗ ସହର, ଆପଣ ଯେଉଁଠି ଜାଣିଥିଲେ କି ମୁସଲମାନମାନଙ୍କୁ ଆକ୍ଚୁଆଲି ଉଇଗର ମୁସଲିମ୍କୁ ନିର୍ଯାତନା ଦିଆଯାଉଥିଲା, ସେଇ ଏରିଆ କିମ୍ବା ସେଇ ଆମେ ରାଜ୍ୟ କହିପାରିବା ଚାଇନାର ଏକ ନମ୍ବର ପଲ୍ୟୁସନ୍ ଏରିଆ କିମ୍ବା ଅପରିଷ୍କାର ସହର ପୁରା ବିଶ୍ୱରେ। ଅଭିୟସ୍ଲି ପୁରା ଯେଉଁ 30 ଭିତରେ ଚାଇନା ଏକ ନମ୍ବର ଅଛି ଯେଉଁଟାକି ଜିନ୍ଜିଆଙ୍ଗ ସହର, ସେକେଣ୍ଡରେ ଅଛି ଗାଜିଆବାଦ। ବଟ୍ ଯଦି ଆମେ ରାଜଧାନୀ କଥା କହିବା, ଦିଲ୍ଲୀ ଆକ୍ଚୁଆଲି ପୁରା ବିଶ୍ୱରେ ଏକ ନମ୍ବର ରାଜଧାନୀ ଯିଏକି ସବୁଠାରୁ ଅଧିକା ପଲ୍ୟୁଟେଡ୍ ସିଟି ହିସାବରେ ଯାଉଛି। ସବୁଠୁ ବଡ଼ କଥା ହେଲା ଆକ୍ଚୁଆଲି କେଉଁ କେଉଁ ଅଦର ସିଟି କିମ୍ବା ଅଲଗା ଅଲଗା ଜାଗା ଭାରତରେ ଅଛନ୍ତି ଯିଏକି ଏଇ ପଲ୍ୟୁଟେଡ୍ ଲିଷ୍ଟ ଭିତରେ କିମ୍ବା ସିଟି ଭିତରେ ଆସୁଛନ୍ତି। ବହୁତ ଆମେ କହିପାରିବା ଦିଲ୍ଲୀ ପାଖାପାଖି ଏରିଆକୁ ଯଦି ଆମେ କଣ୍ଟ୍ରୋଲ କରିବା କିମ୍ବା ସେଇଠି କନସିଡରେସନ୍ କରିବା, ଗାଜିଆବାଦ ହୋଇଗଲା, ନୋଏଡ଼ା ହୋଇଗଲା, ମୁଜାଫରବାଦ ହୋଇଗଲା, ତ ଏସବୁ ଏରିଆ ଆକ୍ଚୁଆଲି ଆମେ କହିପାରିବା ପଲ୍ୟୁଟେଡ୍ ସିଟିରେ ଆସୁଛି। ଥ୍ୟାଙ୍କସ୍ ଗଡ୍ ଓଡ଼ିଶାକୁ ଆକ୍ଚୁଆଲି ଏସବୁ ଲିଷ୍ଟ ରଖାଯାଏ ନାହିଁ, କିମ୍ବା ଭୁବନେଶ୍ୱର ନାହିଁ କିମ୍ବା କଟକ ନାହିଁ ଆମେ କହିପାରିବା, ଯେହେତୁ ଏଠି ବି ପପୁଲେସନ୍ କିଛି କମ୍ ନୁହେଁ। ବଟ୍ ଷ୍ଟିଲ୍ ଆମେ କହିପାରିବା ଓଡ଼ିଶାର କୌଣସି ସିଟି ଟପ୍ 30 ଭିତରେ ପ୍ରକାଶ ପାଇନାହିଁ। ବଟ୍ ହଁ, ଟପ୍ 100-200 ଯଦି ଦେଖିବା ନିଶ୍ଚିତ ଭାବରେ କିଛି ସିଟି ଆସିଯିବ, ବଟ୍ ଟପ୍ 30 ଭିତରେ ଓଡ଼ିଶାର କୌଣସି ସିଟ୍ ବର୍ତ୍ତମାନ ଷ୍ଟେଜ୍ ଭିତରେ ନାହିଁ। ଯଦି ଆମେ ସବୁଠୁ ବଡ଼ କଥା ଦେଖିବା କି କେଉଁ କେଉଁ ଜିନିଷକୁ ଏଠି କନସିଡର୍ କରାଯାଇଛି କି ପଲ୍ୟୁସନ୍ ଲିଷ୍ଟରେ ରଖିବା ପାଇଁ କିମ୍ବା ଏଇ ଯେଉଁ ଅପରିଷ୍କାର ସିଟି ଭିତରେ ରଖିବା ପାଇଁ, ଫାଷ୍ଟ ଅଫ୍ ଅଲ୍ ଟ୍ରାନ୍ସପୋର୍ଟକୁ ଏଠି ଧ୍ୟାନ ଦିଆଯାଇଛି କିମ୍ବା କେମିତି ଆକ୍ଚୁଆଲି ସହରରେ ତ ବସ୍ ହୋଇଗଲା, ଟ୍ରକ୍ ହୋଇଗଲା, ଏସବୁ ଜିନିଷ କେମିତି ଚାଲୁଛି, ପେଟ୍ରୋଲ ଡିଜେଲ ହୋଇଗଲା କିମ୍ବା CNG ହୋଇଗଲା କିମ୍ବା ଅଲଗା ପ୍ରକାର ନ୍ୟାଚୁରାଲ ସୋର୍ସ ହୋଇଗଲା, ଏଇସବୁ ନେଇକି ଆକ୍ଚୁଆଲି ପଲ୍ୟୁସନ୍ ଡିପେଣ୍ଡ କରେ। ସେକେଣ୍ଡ କଥା କୁହାହେଉଛି ଯେଉଁ ଅଳିଆ ଆବର୍ଜନା ପକାଯାଉଛି, ଡେଫିନେଟ୍ଲି ଆମେ ସେଥିରେ ସମସ୍ତେ ବି ଇନଭଲ୍ଭ ଅଛୁ, ଉଦା ଅଳିଆ, ଶୁଖିଲା ଅଳିଆ ଏସବୁ ନେଇକି ବି ଗୋଟେ ବଡ଼ ମ୍ୟାଟର ରହୁଛି। ତାପରେ କଥା ହେଉଛି ଯେଉଁ ଏଇ ଅଳିଆ ଯେଉଁଠି ଜଳାଯାଉଛି ସେ ପ୍ରପର୍ ଆକ୍ଚୁଆଲି କମ୍ବୋଷ୍ଟ ହେଉଛି କି ନାହିଁ, କମ୍ବୋଷ୍ଟ ଇନ୍ ଦ ସେନ୍ସ କ'ଣ, ପ୍ରପର୍ ଯେତିକି ଜଳିବା କଥା ସେ ଜିନିଷ ଜଳୁଛି କି ନାହିଁ, ଅଦରୱାଇଜ୍ ଅଧା ଜଳିକି ଛାଡ଼ିଦେଲେ ସେଥିରୁ ବହୁତ ଆମାଉଣ୍ଟରେ କାର୍ବନ୍ ଡାଇଅକ୍ସାଇଡ଼, ମିଥେନ୍ ବାହାରେ,
ଯେଉଁଟାକି ବହୁତ ବଡ଼ ବଡ଼ ଏରିଆ ଏରିଆକୁ ବି ପଲ୍ୟୁସନ୍ ଆକ୍ଚୁଆଲି କରିଦିଏ। ତେଣୁ ଏଇସବୁ କ୍ଷେତ୍ରକୁ ଯଦି ନିଆହେବ, ଭାରତ ବି ଏକ୍ଜାକ୍ଟଲି ଏଇସବୁ ଜିନିଷକୁ ଏକ୍ସେପ୍ଟ କରିଛି। ଯଦି ଆମେ କରୋନା ଟାଇମ୍ କଥା କହିବା କିମ୍ବା ଲକଡାଉନ୍ କଥା କହିବା, ନିଶ୍ଚିତ ଦିଲ୍ଲୀ ଆମେ ଦେଖିଥିଲୁ କିମ୍ବା ଶୁଣିଥିଲୁ କି ବହୁତ ପ୍ରକାର ପଲ୍ୟୁସନ୍ରେ ଏସବୁ ଜିନିଷ ଆଡ଼ଭାନ୍ସମେଣ୍ଟ କରିଛି। ବଟ୍ ବର୍ତ୍ତମାନ ଷ୍ଟେଜ୍ ଯଦି ଦେଖାହେବ, ଯେତିକି ଆଡ଼ଭାନ୍ସମେଣ୍ଟ ହୋଇଥିଲା, ପୁଣି ଯେଉଁ 4-6 ମାସ ହେଲା ଲକଡାଉନ୍ ଖୋଲିକି ପ୍ରପର୍ ଠିକ୍ଠାକ୍ ବିଜନେସ୍ ଚାଲିଛି, ଯାହାଫଳରେ କି ପୁଣି ଦିଲ୍ଲୀ ଗୋଟେ ଟପ୍ ସ୍ତରରେ ପହଞ୍ଚିଯାଇଛି ପୁରା ବିଶ୍ୱରେ। ତେଣୁ ଭାରତ ସରକାର କଥା ଯଦି କୁହାହେବ, ଏଥିରେ କ'ଣ ପ୍ରିକସନ୍ ନିଆହେଇଛି, ଡେଫିନେଟ୍ଲି ବହୁତ ବଡ଼ ପ୍ରିକସନ୍ ନିଆହେଇଛି ଆମେ କହିପାରିବା। ଯେଉଁଟାକି ଆମେ ସୂର୍ଯ୍ୟଶକ୍ତି କିମ୍ବା ସୋଲାର ୟୁନିଟ୍କୁ ଅଧିକା ପାୱାର ଦିଆହେଉଛି, ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ CNG କିମ୍ବା ଇଲେକ୍ଟ୍ରିସିଟିକୁ ଅଧିକା ପାୱାର ଦିଆହେଉଛି, କିମ୍ବା ଗଛ ବାରମ୍ବାର ଲଗାଇବା ସେ ଜିନିଷକୁ ଆକ୍ଚୁଆଲି ପ୍ରାୟୋରିଟି ଦିଆହେଉଛି। ଫଟୋ ଦେଖୁଥିବେ ଇନସାଇଡ୍, ଏଇଟା ଆକ୍ଚୁଆଲି କେଉଁ ପଲିଟିକାଲ୍ ଫଟୋ ନୁହେଁ, ଏଇଟା ମୋ ନିଜର ଫଟୋ। ଏଇଥିପାଇଁ ଆକ୍ଚୁଆଲି ଫଟୋ ମୁଁ ଦେଇଛି ଏଠି, ତ ଆମେ ଆଟଲିଷ୍ଟ ବର୍ତ୍ତମାନ ଷ୍ଟେଜ୍ରେ ଯଦି ଭାରତକୁ ଆକ୍ଚୁଆଲି ସେଭଳିଆ ଉପରେ ରଖିବା ପାଇଁ ଚେଷ୍ଟା କରିବା, ଆଟଲିଷ୍ଟ ସମସ୍ତେ ଆମେ ପ୍ରମିଜ୍ କରିବା ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ। ସେକେଣ୍ଡ କଥା, ଆମେ ଏଇ ଜିନିଷ ଭାବିପାରିବା କି ଯେଉଁ ଅଳିଆ ଆମେ ପ୍ରତ୍ୟେକ ଦିନ ଦେଉଛୁ କେଉଁ ମାନେ BMC ବାଲାଙ୍କୁ କିମ୍ବା ଯେକୌଣସି ସହରରେ ବି ଅଳିଆ ନେଉଛନ୍ତି, ତ ଶୁଖିଲା ଅଳିଆ ଉଦା ଅଳିଆକୁ ଆମେ ସେପାରେଟ୍ ଭାବରେ ଦେବା, ଯାହାଫଳରେ କି ଛୋଟ ଛୋଟ ଆମେ ଇନିସିଏସନ୍ ନେଲେ ଆ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଯେତେବେଳେ ଏମିତି ୱାର୍ଲଡ ଲେଭେଲରେ ରିପୋର୍ଟ ଦେଖିବା, ଭାରତକୁ ଆଉ ଏତେ ତଳେ ଦେଖିବାନି କିମ୍ବା ଅପରିଷ୍କାର ସିଟିରେ ଦେଖିବାକୁ ଚାହିଁବାନି, ଆମେ ସେଠି ପରିଷ୍କାର ସିଟିରେ ଦେଖିବା ପାଇଁ ଚାହିଁବା। ଡେଫିନେଟ୍ଲି ଭିଡ଼ିଓ ରଖିବି, ବଟ୍ ଆପଣ ଆଟଲିଷ୍ଟ ଗୋଟିଏ ଗୋଟିଏ ଗଛ ଲଗାଇବେ କି ନାହିଁ, ଅର୍ ଆମେ କହିପାରିବା ଶୁଖିଲା ଅଳିଆ ଉଦା ଅଳିଆ ଅଲଗା ଦେବେ କି ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର। ଓକେ, ଯଦି ମୋଠାରୁ ଆପଣ କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଏବେ ଆକ୍ଚୁଆଲି ଅନ୍ ଏକାଡେମୀ ପ୍ଲାଟଫର୍ମରେ ଲାଇଭ୍ ଆସୁଛି, ପ୍ରତ୍ୟେକ ଦିନ ମୋର କ୍ଲାସ୍ ରହୁଛି କରେଣ୍ଟ ଆଫେୟାର୍ସରେ। ଯଦି ଆପଣ IAS OAS କିମ୍ବା ବ୍ୟାଙ୍କିଙ୍ଗ ଏସେସିରିଲି ଯାହା ବି ପ୍ରିପେୟାର କରୁଛନ୍ତି, ଡେଫିନେଟ୍ଲି ଏ କ୍ଲାସ୍ ଆପଣଙ୍କୁ ହେଲ୍ପ ହେବ। ତେଣୁ ଆପଣ ଅନ୍ ଏକାଡେମୀ ପାଇବା ପାଇଁ ମୋତେ ଆକ୍ଚୁଆଲି ଟେଲିଗ୍ରାମରେ ଯୋଡ଼ି ଯାଆନ୍ତୁ, ପ୍ଲସ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଅନ୍ ଏକାଡେମୀକୁ ଆକ୍ଚୁଆଲି ଡାଉନଲୋଡ଼୍ ମାରନ୍ତୁ।